କବିତାଟା 1971 ମସିହାରେ ସେ ପୋଏମ୍ଟା ଲେଖା ହେଇଥିଲା, ବୁଝିପାରିଲେ? ସେ କବିତାର ନାଁଟା ହେଲା ଟ୍ରକ୍ ଡାଲାରେ ସନାତନ। ତେଣୁ ସିଏ ଲେଖିଛନ୍ତି ସେ ସନାତନ କବିତାରେ, କୁଆଡ଼େ ଯାଉଛୁ ରେ ସନାତନ, ଦାମନଯୋଡ଼ି ନା ଥେରୁବାଲି, ଏଠି ସବୁ ଖାଲି ପାହାଡ଼, ପାହାଡ଼ ଭାଙ୍ଗି କରିବାକୁ ହେବ ଧୂଳି। ଏବଂ ଏଇ ସନାତନ ସେଠି ଗୋଟେ ଟ୍ରକ୍ ଡାଲାରେ ଯିବା ଲୋକ ଏବଂ ବେଲଚା ମାରିବା ଲୋକ ସନାତନ ମହାକୁଡ଼ୁ। ଏବଂ ସନାତନ ମହାକୁଡ଼ୁ ବହୁ ସମୟରେ ଜିତୁ ମହାପାତ୍ରଙ୍କ ଘରେ ଚାକିରିଆ ଭାବରେ କାର୍ଯ୍ୟ କରୁଥିଲେ ବହୁତ ଆଗରୁ। ଏବଂ ଚାକିରିଆ ଭାବରେ କାର୍ଯ୍ୟ କରି ସେ ଯେଉଁ ଏସ୍ଏଲ୍ ମାଇନ୍ର ବିର୍ଲା ତାଙ୍କୁ ଆଡପ୍ଟେଡ଼ ଯେତେବେଳେ କଲା, ସେଇ ସମୟରେ ସନାତନ ମହାକୁଡ଼ୁ ରେଜ୍ ଅପ୍ କଲେ। ଏବଂ ସନାତନ ମହାକୁଡ଼ୁଙ୍କୁ ଜଣା ଅଛି ଯେ ତାଙ୍କର ମାଇନ୍ସର ମାନେ ଚାଇଁବସା ପର୍ଯ୍ୟନ୍ତ କେତେ ସେଠି ମାଇନ୍ସ ମିଳିପାରିବ, କେତେ ଆପଣ କାର୍ଗୋ ସପ୍ଲାଇ କରିପାରିବେ, ସନାତନ ମହାକୁଡ଼ୁଙ୍କୁ ଭଲ ରକମ ଜଣା ଅଛି। ତେଣୁ ମୋର କହିବା କଥା, ସନାତନ ମହାକୁଡ଼ୁଙ୍କୁ ଚେନିଂ କରି ବହୁ ସମୟରେ ବହୁ ଲୋକ, ବହୁ ପଲିଟିସିଆନ ମାନେ ତାଙ୍କଠୁ ବିଭିନ୍ନ ଆଳରେ ଚାନ୍ଦା ଆଣିଥାନ୍ତି। ତେଣୁ ସନାତନ ମହାକୁଡ଼ୁ ସେଠି ଗୋଟେ ଡୋନର ଏଜେନ୍ସି ସାଜିଛନ୍ତି। ଏବଂ ତାଙ୍କର ଯେଉଁ ଏସ୍ଏଲ୍ ମାଇନର ଯେଉଁ ମନ୍ଦିରଟି ତାଙ୍କ ପାଖରେ ହେଇଛି ବାମେଇବାରିରେ, ସେଇଟା ଗୋଟେ କରପ୍ସନ୍। ମୁଁ ସନାତନ ମହାକୁଡ଼ୁଙ୍କ ପାଖକୁ ଦିନେ ଯାଇଥିଲି ଏବଂ ମୁଁ ଯିବା ବେଳକୁ ମୋର ସେତେବେଳେ ପଇସା ସରିଯାଇଥିଲା। ମୁଁ ତାଙ୍କୁ କିଛି ଅର୍ଥ ମାଗିଲି, ସେ ମୋତେ ଦେଇନଥିଲେ, ଗୋଟେ ଟଙ୍କା ବି ସେ ଦେଇନାହାନ୍ତି। କିନ୍ତୁ ଅଲଗା ସବୁ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଦେଇଛନ୍ତି ଚାନ୍ଦା ଭାତା, ବହୁ ଜର୍ଣ୍ଣାଲିଷ୍ଟ ତାଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ମୁଁ ନା ଧରୁନି, ବହୁ ଜର୍ଣ୍ଣାଲିଷ୍ଟ ବିଭିନ୍ନ ସମୟରେ ପଇସା ଆଣନ୍ତି, ତାଙ୍କ ପାଖରୁ ଅର୍ଥନୈତିକ ସୁବିଧା ସୁଯୋଗ ପାଇଛନ୍ତି। ଇତ୍ୟବସରରେ ତାଙ୍କୁ ବହୁ ଲୋକଙ୍କୁ ବି ସେ ଚାନ୍ଦା ବି ଦିଅନ୍ତି। ସନାତନ ମହାକୁଡ଼ୁ ବହୁ ଲୋକଙ୍କୁ ଚାନ୍ଦା ଦେଇଛନ୍ତି। କିନ୍ତୁ ତାଙ୍କର ଏତେ ପଇସା ଆସିଲା କେଉଁଠୁ, ପ୍ରଶ୍ନ ଉଠେ, ଆସିଲା କେଉଁଠୁ? ଏଇ ଯେଉଁ ମାଇନ୍ସ ବିଜନେସ୍ ହୋଲ୍ଡରଙ୍କର ସନାତନ ମହାକୁଡ଼ୁ ଗୋଟେ ବ୍ଲଡି ପେଟ୍। ଏବଂ ତାଙ୍କୁ ମଧ୍ୟ ସନାତନ ମହାକୁଡ଼ୁକୁ ଯେତେବେଳେ ସିଏ ଆସିଲା ଖଣି ପାଇଁ, ଭଲ ମନ୍ଦ ପାଇଁ, ସନାତନ ମହାକୁଡ଼ୁ ତାଙ୍କୁ ରିପୋର୍ଟ ଯୋଗାନ୍ତି, ଏଇଠି ଏତେ ଖଣି ଅଛି, ଏତିକି ଷ୍ଟୋର ଅଛି। ସେଥିପାଇଁ ସେମାନେ ଖଣିବାଲା ତାଙ୍କୁ ଖଣିକୁ ଏକ୍ସପ୍ଲୋର କରିବା ପାଇଁ ତାଙ୍କୁ ଭଲ ହୁଏ। ଏବଂ ସିଏ ଗୋଟେ ପ୍ରଭାକରଣର ବି ଗୋଟେ ଚାମଚା ଥିଲେ ସନାତନ ମହାକୁଡ଼ୁ ଅତୀତରେ। ଏବଂ ତ୍ରିବେଣୀ ଆର୍ଥ ମୁଭରର ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର, ସେ ବି ଅଶ୍ୱିନୀ କୁମାର ବି ଥିଲେ ଅତୀତରେ, ଏ ଯେ ହେଇଛନ୍ତି ରେଲୱେ ମିନିଷ୍ଟର ଅଶ୍ୱିନୀ କୁମାର। ତେଣୁକରି ଏମିତି ସବୁ କରିକିରି ଏମାନେ ସବୁ ଉଠିଛନ୍ତି, ଏମାନେ ବ୍ରୋକେରୁ ଉଠିଛନ୍ତି। କେବେ କାହାକୁ ନ୍ୟାଯ୍ୟ ଅଧିକାର ଦେଇନାହାନ୍ତି, କେବେ କାହାକୁ ନ୍ୟାଯ୍ୟ ଦାବି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଏମାନେ they are blunt slave. ହଁ, ଓଡ଼ିଶାର ଏଣ୍ଟାୟାର ଥିଙ୍ଗ ମୁଁ କହିପାରିବିନି ଯେ ମୋର ଭାଇ ବଣ୍ଡ ସ୍ଲେଭ୍ ନୁହଁ ବୋଲି, ମୁଁ କହିପାରିବିନି ମୋର ଘର ପରିବାର ବଣ୍ଡ ସ୍ଲେଭ୍ ନୁହନ୍ତି ବୋଲି, ମୁଁ କହିପାରିବିନି ସେମାନେ ଚାମଚା ନୁହନ୍ତି ବୋଲି। ଇଏ ଓଡ଼ିଶାରେ ଏଣ୍ଟାୟାର ଗ୍ୟାମଟ ହେଉଛି all are bloody slaver। BJD ବେଳେ ୱାଟକୋ ଦୁର୍ନୀତି ହେଇଛି, ବିଜେଡି ବେଳେ ମାଇନ୍ସ ଦୁର୍ନୀତି ହେଇଛି, ବିଜେଡି ବେଳେ ୱାଟର ରିସୋର୍ସ ଦୁର୍ନୀତି ହେଇଛି, ବିଜେପି ବେଳେ SC ST corruption ହେଇଛି, ବିଜେଡି ବେଳେ ଆଉ ସବୁ ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ସୁରାଜ board, EIC, Indian construction engineer, ତା ଦେହରେ ଲକ୍ଷେ କୋଟି ଟଙ୍କା କରପ୍ସନ୍ ହେଇଛି। ବିଜେଡି ବେଳେ ପ୍ରାୟ 24 ଲକ୍ଷ କୋଟି କରପ୍ସନ୍ ହେଇଛି, as it is on the record, as it on the date। ତେଣୁ BJD government is not hassle free, BJD government is not corruption free। କିନ୍ତୁ ବିଜୟ ମହାପାତ୍ର ତାଙ୍କ ପୁଅକୁ ଦେବାର କାରଣ ହେଉଛି, ତାଙ୍କ ଗୋଟି ଚଳେଇବାର କାରଣ ହେଉଛି to extract the money, nothing out it। ଅଛି ବୋଲି ଜାଣି ଶୁଣନ୍ତୁ ଆଜ୍ଞା, ମୁଁ 1971 ମସିହାରେ ଗୋଟେ ଡକ୍ଟର ପ୍ରସନ୍ନ ମିଶ୍ର ଜାଣିଥିବେ, ତାଙ୍କର ଗୋଟେ ବହି ମୁଁ ପଢ଼ୁଥିଲି। ସେ ବହିର କବିତାର ନାଁଟା ହେଲା ଟ୍ରକ୍ ଡାଲାରେ ସନାତନ। ସେ ବହିରେ ଗୋଟିଏ ପଦ୍ୟ ଆପଣଙ୍କୁ ଗାଇ ଦେଉଛି, ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲା।